ତୁ ଆଟଲିଷ୍ଟ ଟିକେ ଭଦ୍ରା ମିଶିକି କାହିଁକି ନା ତୁ ଜାଣି ରଖିବା ଦରକାର ଆମମାନଙ୍କ ଔକାତ କ'ଣ, ମୂର୍ଖ କହିଦେଉଛୁ। ଓଡ଼ିଶା ଯାକରେ ଯେତେଟା ସିନେମା ହଲ୍ ନା, ସବୁ ସିନେମାର ଚିଠା ଦୁଇ ଦିନ ଭିତରେ ଦେଉଛୁ ର, କେତେଟା ସିନେମା ହଲ୍ରେ କେତେ ବେପାର, ତୁମ ସେୟାର ମନି କେତେ, କେତେ କମିଶନ, ସବୁ ଗୋଟେ ଗୋଟେ କି ଦେଉଛୁ ର। ଆର କାଉଣ୍ଟର ବାଇକ୍ ଆସିବ ମାନେ ତୋର ହ୍ୱାଇଟ୍ ଆଇଟମ୍ ସାଙ୍ଗରେ କାହା କାହା ସାଙ୍ଗରେ ବସୁ, ବହୁତ ନଙ୍ଗଳା ଜିନିଷ ଆମ କତିରେ ଅଛି। ଆର କାଉଣ୍ଟର ବାଇକ୍ ଆସିବ ମାନେ ତୋର ହ୍ୱାଇଟ୍ ଆଇଟମ୍ ସାଙ୍ଗରେ କାହା କାହା ସାଙ୍ଗରେ ବସୁ, ବହୁତ ନଙ୍ଗଳା ଜିନିଷ ଆମ କତିରେ ଅଛି। ନା ମୁଁ ତ ଦେଖିବି ନାହିଁ ବୋଲି ଶପଥ କରିଥିଲି। ଦ୍ୱିତୀୟ କଥା ହେଉଛି ସେ ହିଟ୍ କଲା ଯେଉଁ ଆପଣ କହିଲେ, ହିଟ୍ ଫିଟ୍ କିଛି କରିନି, ସେ ନିଜେ ନିଜେ ମାନିଛନ୍ତି। ମୁଁ ସିନେମା ଫ୍ଲପ୍ ହେଲେ ବି ହିଟ୍, ତା'ମାନେ ମୁଁ ପର୍ଯ୍ୟନ୍ତ ବୁଝିପାରୁନି ଫ୍ଲପ୍ ହେଲେ କି ହିଟ୍। ଇଏ ହେଉଛି ଗୋଟେ ଗାଲୁଆଙ୍କର ଶେଷ ସୀମା ଲୋକଟା, ଏଇଟା ଟିକେ ଭଦ୍ର ଲୋକ ନୁହଁ। ସେ ଥରେ ଏମିତି ଭୁଲଭାଲ କରିଥିଲା ବୋଲି ଆମେ କେଞ୍ଚିଥିଲୁ ତାକୁ, ସେକେଣ୍ଡ ଥର ପୁଣି ସିଏ କେଞ୍ଚାର ରିଭର୍ସ ଦେଇଥିଲେ, ତା'ପରେ ପୁଣି ବାମ୍ଫ ନେଇ ବସିଥିଲେ। ଏଥରକ କ'ଣ ହେଇଛି, ଆମେ ଚୁପଚାପ ବସିଥିଲୁ, ଯାହା ହଉ ସିଏ ତ ଯାହା ଭୁଲ କରୁଛନ୍ତି କରୁଛନ୍ତି, ଏବେ କ'ଣ ପୁଣି କହିଲେଣି, କ'ଣ ମୂର୍ଖ ମୂର୍ଖ ଆମକୁ କହିସାରିଲେଣି। ମୁଁ କହିବି ଟିକିଏ ଆଟଲିଷ୍ଟ ଏପର୍ଯ୍ୟନ୍ତ ଆପଣ ଆଜ୍ଞା କହି ଆସୁଥିଲି, ମୁଁ ଟିକିଏ ତୁ ତା ବ୍ୟବହାର କରି ଏବେ କହୁଛି। ତୁ ଆଟଲିଷ୍ଟ ଟିକିଏ ଭଦ୍ରା ମିଶିକି କାହିଁକି ନା ତୁ ଜାଣି ରଖିବା ଦରକାର ଆମମାନଙ୍କ ଔକାତ କ'ଣ, ମୂର୍ଖ କହିଦେଉଛୁ, ତା'ପରେ ମାନେ ଛୋଟ ଟାଇପ୍ର ଡୋମିନେଟ୍ ଟାଇପ୍ର କଥାବାର୍ତ୍ତା କରୁଛୁ। ଆଟଲିଷ୍ଟ ତୁ ବ୍ୟବହାର ଶିଖି, ତା'ପରେ ଗୋଟେ ଭଲ କଳାକାର ହେଇପାରିବୁ। ଆଉ ଗୋଟେ କଥା ମନେ ରଖ, ଯେଉଁ ମଣିଷ ଯେତେ ଶୀଘ୍ର ଉଠେ ସେ ମଣିଷ ସେତେ ଶୀଘ୍ର ପଢ଼େ ବୋଲି ଇତିହାସ ଅଛି। ସେମିତି ତୋର ଗୋଟେ ସମୟ ଆସିଛି, ତୋର ଯେଉଁ ସମୟଟା ଆସିଛି ସେ ସମୟଟା ଉତ୍ଥନ ପଥନରେ ଚାଲିଥିଲା, ଏବେ ଗୋଟେ ଷ୍ଟାଣ୍ଡାର୍ଡ଼ରେ ଚାଲିଛି ଗୋଟିଏ ସିନେମା ପାଇଁ। ଆଉ ଯଦି ଭାବୁଛୁ ସବୁଆଡ଼େ ହାଇଲାଇଟ୍ ଫାଇଲାଇଟ୍ କରିକି କ'ଣ ଗୋଟେ ହେଉଛି ବୋଲି, ଆମର ଓଡ଼ିଶା ଯାକରେ ଯେତେଟା ସିନେମା ହଲ୍ ନା, ସବୁ ସିନେମାର ଚିଠା ଦୁଇ ଦିନ ଭିତରେ ଦେଉଛୁ ର, କେତେଟା ସିନେମା ହଲ୍ରେ କେତେ ବେପାର, ତୁମ ସେୟାର ମନି କେତେ, କେତେ କମିଶନ, ସବୁ ଗୋଟେ ଗୋଟେ କି ଦେଉଛୁ ର। ଦ୍ୱିତୀୟ କଥା, ଆଉ ଗୋଟେ ସମ୍ମାନ ସହିତ ଆର୍ଥର କହିଥିଲି ଯେ ଗୋଟେ ଘୋଡ଼ା ଗାଡ଼ି ଚାରିଟା ସ୍କର୍ପିଓ ଦେବି ବୋଲି, ମନେ ଅଛି ଏ ଯେଉଁ କହନ୍ତିନି ଆଜ୍ଞା କହିବା ଶିଖିଛୁ ଆମେ, ଆରଟା ବି ଶିଖିଛୁ, ଆରଟା ଯାହା ତୁମେ ବୁଝିପାରୁଥିବ। ତ ଆକ୍ଚୁଆଲି ସେ ଘୋଡ଼ା ଗାଡ଼ି ଆଉ ସେ ଯେଉଁ ସ୍କର୍ପିଓର ଯୋଗ୍ୟତା ତୋର ନାହିଁ, ଆଉ ଏଥର ୱାର୍ଣ୍ଣିଂ କରିଦେଉଛି। ଆର କାଉଣ୍ଟର ବାଇକ୍ଟା ଆସିବ ମାନେ ତୋର ହ୍ୱାଇଟ୍ ଆଇଟମ୍ ସାଙ୍ଗରେ କାହା କାହା ସାଙ୍ଗରେ ବସୁ, ବହୁତ ନଙ୍ଗଳା ଜିନିଷ ଆମ କତିରେ ଅଛି, 100% ନଙ୍ଗଳା କରିଦେବୁ। ତା ପୂର୍ବରୁ କହିଦେଲି ନା ଆଜ୍ଞା ଜାଣିଛୁ, ଆରଟା ଜାଣିଛୁ, ଚୁପଚାପ ଆମେ ଭଦ୍ରାମିରେ ଦେଖୁଥିଲୁ, ଗୋଟେ ସିନେମାକୁ ସମ୍ମାନ ଦେଇକି ଚୁପଚାପ ବସିଥିଲୁ, କିଛି କହୁନଥିଲୁ। ଯେଉଁ ହଠାତ୍ କୁଲୁକୁଲୁ ହେଇକି ଯେଉଁ କହିଦେଲୁ ଏଇ ମୂର୍ଖମାନଙ୍କ ପାଇଁ ନେଟଫ୍ଲିକ୍ସକୁ, କ'ଣ ନେଟଫ୍ଲିକ୍ସକୁ ଯାଇପାରୁନି ସିନେମା, ତୁ ଯେଉଁ କହୁଛୁଟା ପାରାମିଟର ନା, ସେ ପାରାମିଟର ସେଇଟା ନୁହଁ, ପାରାମିଟର ହେଉଛି ସିନେମା ହଲ୍ରେ ଲୋକ ପଇସା ଦେଇକି ଯିବାଟା। ଆଉ ତୋ ଭଳିଆ ଗଜମୂର୍ଖ ପଇସା ଖର୍ଚ୍ଚ କରିକି 12 ଦିନ ଏପର୍ଯ୍ୟନ୍ତ ଚଲେଇଲ, ତା ଭିତରେ ଅଧା ସିନେମା ହଲ୍ରୁ ଉଠିଗଲାଟି ବୋଲି ତୋ କତିରେ ରିପୋର୍ଟ ତୁମ କତିରେ ଅଛି। ତା ସାଙ୍ଗରେ ଯେଉଁ କଣ୍ଟା ବାଞ୍ଜି କହୁନୁ, ପ୍ରଥମ ଦିନ ଶୋ କ୍ୟାନସଲ୍ ହେଇଥିଲା ମନେ ଅଛି, ପୁଣି ଏବେ ଯେଉଁ ଚାଲିଛି ଯେଉଁ କହୁଥିଲେ ହାଉସଫୁଲ୍, ସେ 99 ଟଙ୍କା ପାଇଁ ଚାଲିଛି, ସିନେମାର ଅରିଜିନାଲ୍ ଟିକେଟ୍ ପାଇଁ ଚାଲିନି। ତା'ପରେ ଏବେ ରିପୋର୍ଟ ଦେଖ, ଆଉ 2 ଦିନ ଅପେକ୍ଷା କର, ନଙ୍ଗଳା ହେଇଥିବ ସବୁ ସିନେମା ହଲ୍ରୁ। ଆଉ ଗୋଟେ କଥା, ତୁମର କିଛି ଦିନ ପୂର୍ବରୁ ତୁମର ଜଣେ ବନ୍ଧୁ ପୋଷ୍ଟ କରିଥିଲେ ଯେ ଶୁଣିବାକୁ ମିଳୁଛି ଯେ ମାଇଣ୍ଡ ଗେମ୍ ଦଶହରାକୁ ଆସୁଛି, ବୋଧେ ଲଢ଼େଇ ହେବ କେଉଁ ଡ୍ୟାସ୍କୁ, କାହା ସାଙ୍ଗେ ଲଢ଼େଇ କରିବ? ଆଉ ତାହେଲେ ଆଗୁଆ କାହିଁକି 6 ତାରିଖ ଡେଇଁ ପଡ଼ିଲ, କାହିଁକିନା ତୁମକୁ ସିନେମା ହଲ୍ ମିଳିବନି, ତୁମର ଔକାତ ନାହିଁ ଦଶହରାରେ ତୁମ ସିନେମା ରିଲିଜ୍ କରିବା ପାଇଁ। ଆଉ ଗୋଟେ କଥା କ'ଣ କହିଲେ, ଦଶହରାରେ ରଜରେ ପର୍ବରେ ସେମାନଙ୍କ ସିନେମା ହିଟ୍ ହୁଏ କିମ୍ବା ଭିଡ଼ ହୁଏ, ସେ ଦଶହରା ସେ ସୁପରଷ୍ଟାର ବୋଲି ତାଙ୍କୁ ପର୍ବରେ ହଲ୍ ଦିଅନ୍ତି, କାହିଁକିନା ତୁମ ଭଳିଆ ଷ୍ଟାଣ୍ଡାର୍ଡ଼ଲେସ୍ମାନଙ୍କୁ ସେ ସିନେମା ହଲ୍ ଦଶହରାରେ ନଥାଏ ହେଲା। ଆଉ ୱାର୍ଣ୍ଣିଂ କରିଦେଲୁ, ଆଉ ଥରେ ବ୍ୟବହାର ଖରାପ କରିବୁନି, ନହେଲେ ଆମମାନଙ୍କଠୁ ଭୟଙ୍କର କେହି ହେବେନି। ଗୋଟେ ଡାଇଲଗ୍ କହୁଛି, ଅନୁଭବ ସିନେମାର ଗୋଟେ ମନେ ପଡ଼ୁଛି ଡାଇଲଗ୍ଟା କହୁଛି, ଶୁଣ, ଯାହାକୁ ଆମେ ଭଲ ପାଉ ପ୍ରକୃତରେ ଆମେ ସେଣ୍ଟିମେଣ୍ଟାଲ୍ ହେଇଯାଉ, ଆଉ ପ୍ରକୃତରେ ଯାହାକୁ ଘୃଣା କରୁ ତା ପାଇଁ ପୁରା ମେଣ୍ଟାଲ୍ ହେଇଯାଉ। ଆଉ ଆମକୁ ମେଣ୍ଟାଲ୍ ହେବାକୁ ଦେବେ ନା, ଆଜ୍ଞା ଆଉ ଆରଟା ଦୁଇଟାକ ଜାଣିଛୁ, ସମ୍ମାନ ସହିତ କହୁଛୁ, ଆଗକୁ ଆଉ ବଢ଼ିବୁ ନାହିଁ। ଦେଖନ୍ତୁ ତାଙ୍କର ସିଏ ବି ମଦ ପିଅନ୍ତି, ସେ କେଉଁ ଭଦ୍ରଲୋକ ନୁହନ୍ତି,
ସେ କେଉଁ ଗାଈର ଗୋବର ଯେ ସେ ଆମକୁ ମଦ ପିଇବା କଥା କହିବେ, ସେ ଯେଉଁ ଥରେ କହିଥିଲେ ନିଶା ଫିସା ଖାଇଥିଲେ କ'ଣ ଆପଣଙ୍କ ବ୍ରାଣ୍ଡ ମୁଁ ଜାଣିଛି, କେଉଁମାନଙ୍କ ସାଙ୍ଗରେ ବସନ୍ତି ବି ଜାଣିଛି, ମୁଁ ଖୋଲିବାକୁ ଚାହୁଁନି। ସମ୍ମାନ ସହିତ କହୁଛି, ବ୍ୟବହାର ଠିକ୍ କର। ଗୋଟେ କଳାକାରର ପ୍ରମାଣପତ୍ର ହେଉଛି ତା ବ୍ୟବହାର, ଯାହାର ଆଚାର ବ୍ୟବହାର ନାହିଁ ଠିକ୍ ସିଏ କଳାକାର ପ୍ରକୃତରେ ନୁହେଁ। ଏବେ ଦେଖିବ ଏ ଯେଉଁ କାମଟା କରିଦେଲ ନା, ଆପରେ କାହାକୁ ଫସେଇକି ଆପଣ ସିନେମା କରିବେ? ଆପଣଙ୍କୁ ସିନେମା କେହି ଦେବେନି। ସିନେମା ପାଇଁ ଆପଣ ଛଅ ସେଲିଆ ଟର୍ଚ୍ଚ ନେଇ ଖୋଜିବେ, ସିନେମା ଆପଣ ମିଳିବ। ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। ବାର ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା, ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରକୁ ଦିଅନ୍ତୁ 150 ଟଙ୍କା, ଏବଂ ମାସ ଶେଷରେ 2 କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ, ଏହାକୁ ସାଇତି ରଖନ୍ତୁ। ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, ଟିଫିନ୍ ବକ୍ସ, ଗ୍ଲାସ୍ ୱାଟର ବଟଲ, ପ୍ଲାଷ୍ଟିକ୍ ଟବ୍ ବା ପ୍ଲାଷ୍ଟିକ୍ ଷ୍ଟୁଲ୍ଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ 2 ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842। ପ୍ରତିଦିନ ଟିଭି ଇନ୍ ଆସୋସିଏସନ୍ ୱିଥ୍ ଆଉଟଡୋର୍ ପାର୍ଟନର ଟରେଣ୍ଟ ଆଡଭର୍ଟାଇଜର୍ସ, ଓଡ଼ିଶାସ୍ ନମ୍ବର ୱାନ୍ ଆଡଭର୍ଟାଇଜମେଣ୍ଟ ଏଜେନ୍ସି, ରେଡିଓ ପାର୍ଟନର 92.7।